ସମସ୍ତେ ବସି ଯାଆନ୍ତୁ। ରୋଡ ସାଇଡ ହେଇକି ସମସ୍ତେ ବସି ଯାଆନ୍ତୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ସମସ୍ତେ ବସି ଯାଆନ୍ତୁ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ସମସ୍ତେ ବସି ଯାଆନ୍ତୁ। समस्त भक्त मान को अनुरोध कराउची बसी पड़ंतु। समस्त भक्त मान को अनुरोध कराउची बसी पड़ंतु। समस्त भक्त मान को अनुरोध कराउची बसी पड़ंतु। Apa